ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆମ ଘରକୁ ଆମ ଅପା ଆଇଛନ୍ତି। ଇଏ ରହୁଛନ୍ତି ଆମ ଗାଁରେ, ସେ ବାହାଘର ହେଇଥିଲେ। ତ ବୋଉ ପାଖରେ ବସିଛନ୍ତି। ଆଉ କାଲି ଆମ ଭାଇର ଅଛି ନିର୍ବନ୍ଧ, ତ ସେ ଆସିଛନ୍ତି, ମାନେ ଆମ ଦାଦାଙ୍କ ପୁଅ। ହେଇନି ଆଇଛୁ ନା କ'ଣ ପାଇଁ ହେଇଛୁ? ବୁଲି ଯାଇଛୁ? ଇଏ ଆଗ ଆସେ ବହୁତ, ମାନେ ଏତେ ବୁଲି ଆସନ୍ତି ତ, ସମୟ ଭାଇ ପରିବର୍ତ୍ତନ ହେଇଗଲାଣି, ଏବେ ବୁଲାବୁଲି ନାହିଁ ଆଉ। ହେଲେ ମାସକୁ ନିହାତି ଥରେ ଥରେ ଆସିକିନି ବୁଲିକି ଯାଆନ୍ତି। ତ ଇଏ ବାପାଙ୍କ ଭଉଣୀ। ଆପଣଙ୍କୁ ମୁଁ ଥରେ କହୁଥିଲି ଯାହା ଭିଡ଼ିଓ ଯେ ମାନେ 4 ଭାଇ 4 ଭଉଣୀ। ତ ଇଏ ଜଣେ ଆମ ଭଉଣୀ ବାପାଙ୍କର, ମାନେ ଇଏ ଆମ ଘରର ଝିଅ ଜଣେ ଆଉ। ତେଣୁ ମୋ ବୋଉ ପାଖରେ ଅଛନ୍ତି ଆଉ, ଦେଖୁଥିବେ। ତାଙ୍କ ନାଁ ହେଉଛି ମଣି ଅପା। ଆହୁରି ଅପା ମାନେ ସବୁ ଆସିବେ, ତାଙ୍କୁ ଦେଖେଇବି ଆପଣମାନଙ୍କୁ। ଆଉ ବୋଉ କ'ଣ କହିବୁ କି? ତୋର କ'ଣ ଲାଗିବେ? ନଣନ୍ଦ ଲାଗିବେ। ବର୍ଷେ ହେଲାଣି ଆସିଛନ୍ତି ନାଇଁ କି? ଡାକୁନ ତମେ ମାନେ, ଆଉ ବୋହୂମାନେ ଡାକିଲେ ସିନା ଝିଅମାନେ ଆସିବେ ନାଇଁ କି? ନାଇଁ ଭାଇ, ଆଉ କେହି ପଚାରୁନାହାନ୍ତି ଆଉ। ନା ଯାହାହେଲେ ଡାକିବୁ ନା ଆଉ। ଘର ଝିଅମାନଙ୍କୁ ନ ଡାକିଲେ ମଝିରେ ମଝିରେ ସେମାନେ ଭୁଲିଯିବେ ନାଇଁ କି? ହଉ, ଜୟ ଜଗନ୍ନାଥ। ପୁଣି ଅଲଗା ଅପା ମାନେ ଆସିବେ, ଦେଖେଇବି। ଜୟ ଜଗନ୍ନାଥ।